ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର। ୟମି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବଟର୍ ଚିକେନ୍ କରିବା ଶିଖେଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ବଟନ୍ରେ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇବ। ଆସନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ବାଉଲରେ 500 ଗ୍ରାମ ଚିକେନ୍ ନେଇଛି। ଏବେ ଚିକେନ୍ ସବୁକୁ ମ୍ୟାରିନେଟ୍ କରିବା ପାଇଁ ମସଲା ସବୁ ୟୁଜ୍ କରୁଛି। ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରୁଛି, 1 ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରୁଛି, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଆଡ଼୍ କରୁଛି, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରୁଛି, ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରୁଛି। ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି, 1 ଟି ସ୍ପୁନ୍ ସୋୟା ସସ୍ ଆଡ଼୍ କରୁଛି, ଫାଳେ ଲେମ୍ବୁ ଏବେ ଆଡ଼୍ କରୁଛି। ଆପଣମାନଙ୍କ ପାଖରେ ଯଦି ଭିନେଗାର ଥିବ, ଏଥିରେ ଆଡ଼୍ କରିପାରିବେ। ଆଉ ଆକୁ ମୁଁ ଏବେ ଭଲ ଭାବରେ ମିକ୍ସ କରି ନେଉଛି। ମୁଁ ଭୁଲି ଯାଇଥିଲି ଏଥିରେ ଗୋଲମରିଚ ଗୁଣ୍ଡ ପକାଇବା ପାଇଁ, ଏବେ ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ପୁରା ଗୋଳେଇ ଦେଇଛି। ଅଧଘଣ୍ଟା କଭର୍ କରି ରେଷ୍ଟ ପାଇଁ ଛାଡ଼ି ଦେଉଛି। ଏବେ ଅଧଘଣ୍ଟା ହେଇଗଲା। ଦେଖନ୍ତୁ, ଭଲ ଭାବରେ ମ୍ୟାରିନେସନ୍ ହେଇଯାଇଛି ଚିକେନ୍। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଉଛି। ଏଠି ମୋର ପ୍ୟାନ୍ଟା ଗରମ ହେଇଗଲାଣି। ମ୍ୟାରିନେଟ୍ ଚିକେନ୍କୁ ଗୋଟେ ଗୋଟେ କରି ଭାଜି ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ବଟନ୍ରେ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇବ। ମୁଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜୁଛି। ଦେଖନ୍ତୁ, ମୋ ପ୍ୟାନ୍ରେ ଏତିକି ହିଁ ଜାଗା ହେଲା। ଏବେ 5 ମିନିଟ୍ ପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଉଛି। ପୋଡ଼ା ପୋଡ଼ା ଦାଗ ଲାଗିବା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ମୋର ଚିକେନ୍ ଦାଗ ଲାଗି ଆସିଲାଣି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଏଠି ସେମ୍ ପ୍ୟାନ୍ରେ ବଟର୍ ଗୋଟେ ଆଡ଼୍ କରୁଛି, କଟା ପିଆଜ ଆଡ଼୍ କରୁଛି, 8 କୋଲା ରସୁଣ ଆଡ଼୍ କରୁଛି, ତେଜପତ୍ର ଆଡ଼୍ କରୁଛି, ଗୋଟେ ଖଣ୍ଡେ ଡାଲଚିନି ଆଡ଼୍ କରୁଛି, ଚାରୋଟି ଲବଙ୍ଗ ଆଡ଼୍ କରୁଛି, ଦୁଇଟି ଗୁଜୁରାତି ଆଡ଼୍ କରୁଛି, କାଟିକି ରଖିଥିବା ଟମାଟୋ ଆଡ଼୍ କରୁଛି, କଞ୍ଚା ଲଙ୍କା 2ଟା ଆଉ ଶୁଖିଲା ଲଙ୍କା 2ଟା ଆଡ଼୍ କରୁଛି। ଆପଣମାନଙ୍କ ଅନୁସାରେ ଆପଣ କମ୍ ବେଶୀ ରାଗ ନେଇପାରିବେ। ଆକୁ ମୁଁ 2ରୁ 3 ମିନିଟ୍ ଭାଜିବି। ଏବେ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରୁଛି 1 ଟି ସ୍ପୁନ୍। ଏବେ 50 ଗ୍ରାମ କାଜୁ ଆଡ଼୍ କରୁଛି। ଦେଖନ୍ତୁ, ଟିକେ ଇଏ ଭାଜି ହେଇ ଆସିଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ପ୍ୟାନ୍କୁ ତଳକୁ ଆଣି ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ମୋର ଏଠି ଥଣ୍ଡା ହେଇସାରିଲାଣି। ମୁଁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ଟେ ଆଣିଲି। ଭାଜିକି ରଖିଥିବା ମସଲା ସବୁକୁ ଏଥିରେ ଆଡ଼୍ କରୁଛି। ଏବେ ଗ୍ରାଇଣ୍ଡିଙ୍ଗ କରି ଦେଉଛି। ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ କରିସାରିଲେଣି। ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସାଉଛି। ପ୍ୟାନ୍ଟା ଏଠି ଗରମ ହେଇ ଆସିଲାଣି। ଏଥିରେ ମୁଁ ବଟର୍ ଆଡ଼୍ କରୁଛି। ଯେହେତୁ ରେସିପିର ନାଁ ବଟର୍ ଚିକେନ୍, ସେଥିପାଇଁ ଏଥିରେ ଅଧିକ ବଟର୍ ମୁଁ ଏଥିରେ ଆଡ଼୍ କରିଛି। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଏକାଥରେ ଛାଣିକି ମୁଁ ଏଥିରେ ଆଡ଼୍ କରୁଛି। ମୁଁ ଏଠି ବିନା କ୍ରିମ୍ରେ ବଟର୍ ଚିକେନ୍ କରିଛି। ଆପଣମାନଙ୍କ ପାଖରେ ଯଦି କ୍ରିମ୍ ଆଭେଲେବୁଲ୍ ଅଛି, ତାହେଲେ କାଜୁ ଆଡ଼୍ କରିବେନି। ଦେଖନ୍ତୁ, ଏଠି ମୁଁ ସବୁ ମସଲାକୁ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେଇଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମୁଁ କଷୁଛି। ଆ ଦେହରେ ଅଳ୍ପ ପାଣି ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ମୋର ଏଠି ଗ୍ରେଭିଟା ମୋଟା ହେଇ ଆସିଲାଣି। ଏବେ ଏଥିରେ ଭାଜିକି ରଖିଥିବା ଚିକେନକୁ ଆଡ଼୍ କରୁଛି ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି ମିଡ଼ିୟମ୍ ଫ୍ଲେମ୍ରେ। 2 ମିନିଟ୍ ହେଇଗଲା, ଏବେ କଭର୍ ଖୋଲୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଗ୍ରେଭିଟା ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରି ସେଥିରେ ହାଫ୍ ଟି ସ୍ପୁନ୍ କସ୍ତୁରୀ ମେଥି ଆଡ଼୍ କରୁଛି। ଆପଣମାନେ ୟାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା, ମୋତେ ମତାମତ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ବଟନ୍ରେ ଅଲ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆଉ ଗୋଟେ ନୂଆ ରେସିପିଟେ ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।